ଭୁବନେଶ୍ୱରରେ ଭୁଶୁଡ଼ିଛି ଆଇନ ଶୃଙ୍ଖଳା। ପୋଲିସକୁ ଅପରାଧୀମାନଙ୍କ ଖୋଲା ଚ୍ୟାଲେଞ୍ଜ। ଚୋରି, ଛିନ୍ତାଇ, ରାଜାନି ଏବଂ ହତ୍ୟା ଭଳି ଅପରାଧ ଦିନ ଦୁଇ ପରେ ଘଟୁଛି। ଆଉ ବାଲେଶ୍ୱର ଜିଲ୍ଲାର ଗଳି କନ୍ଦି ମଧ୍ୟ ପାଲଟିଛି ବ୍ରାଉନ ସୁଗାର ଏବଂ ନିଶା ମାଫିଆଙ୍କ ହବ। ଅପରାଧୀମାନେ ଅପରାଧ ଘଟାଇ ଚାଲୁଥିଲେ ମଧ୍ୟ ସେମାନଙ୍କୁ ରୋକିବାରେ ପୋଲିସ ବିଫଳ ହୋଇଛି। ଗତ କିଛି ଦିନର ଘଟଣାକ୍ରମକୁ ଲକ୍ଷ୍ୟ କରନ୍ତୁ। ପ୍ରଥମେ କେରଳ ଯୁବକଙ୍କୁ ଅପହରଣ ଓ ହତ୍ୟା। ସାର ଗାଁରେ ଯୁବତୀଙ୍କୁ ନିକଟରୁ ଲୁଟ୍ ଏବଂ ମରଣାନ୍ତକ ଆକ୍ରମଣ। ଚାନ୍ଦିପୁର ପାତ୍ରପଡ଼ା ରାସ୍ତାରେ ଯୁବକଙ୍କୁ ନିର୍ମମ ହତ୍ୟା। ସହଦେବ ଖୁଣ୍ଟା ଭୀମପୁରା ଛକରୁ ହାବିଲଦାରଙ୍କ ସ୍ତ୍ରୀଙ୍କ ନିକଟରୁ ସୁନାହାର ଛିନ୍ତାଇ। ଏଡିଏମ୍ ଛକରେ ବନ୍ଧୁକ ମୁନରେ 1.5 ଲକ୍ଷ ଟଙ୍କା ଲୁଟ୍। ବାଲେଶ୍ୱରରେ ଏପରି ଘଟଣା ଘଟିବା ପରେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଉଠିଛି ପ୍ରଶ୍ନ। ଆଉ ଦିଗହରା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପୋଲିସ ବ୍ୟବସ୍ଥା ଉପରେ ସାଧାରଣରେ ଉଠିଛି ଅଙ୍ଗୁଳି। ବହୁତ ବଢ଼ିଯାଇଛି, କ୍ରାଇମ୍ ବଢ଼ିଯାଇଛି, ଯେଉଁଥିପାଇଁ କି ସବୁ ଲୋକ, ସାଧାରଣ ଲୋକ ବି ତା ପାଇଁ ବହୁତ ହଇରାଣ ହେଉଛନ୍ତି। ଯିବା ଆସିବା ସେପଟେ ରାସ୍ତା ଦେଇକି ବି ଡରୁଛନ୍ତି। କଲେଜ ରୋଡ଼ଟା ବହୁତ ଫାଙ୍କା ରହୁଛି, ତ ସେଠି ଯଦି 2 ଜଣ ପୋଲିସ ରଖାଯାଆନ୍ତା ସେମାନେ ସେଠି ହୁଅନ୍ତା କି ପେଟ୍ରୋଲିଂ ବି ହୁଅନ୍ତା, ମିନିମମ୍ ଲୋକ ଡରନ୍ତେ ସେ ଜାଗାକୁ କିଛି କ୍ରାଇମ୍ କରିବା ପାଇଁ। ଅଧିକାଂଶ ଥାନାରେ ଥାନା ମାନେ ନାହାନ୍ତି, ଆପଣ ଯେଉଁ ଷ୍ଟାଫ୍ ଅଛନ୍ତି ସେ ସଂଖ୍ୟା ନିଶ୍ଚିତ ଭାବରେ ଯଥେଷ୍ଟ ସ୍ୱଳ୍ପ, ଏଟା ସମସ୍ତେ ଜାଣିଛନ୍ତି। ମାତ୍ର ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ସର୍ବନିମ୍ନ କ୍ଷମତା ବା ଶକ୍ତି ବା ଯେଉଁ ଆଇନଗତ ବ୍ୟବସ୍ଥା ରହିଛି ତାକୁ ତ ବ୍ୟବହାର କରିବେ। ଯେତେ ବି ଗ୍ୟାଙ୍ଗଷ୍ଟର ଅଛନ୍ତି, ଡ୍ରଗ୍ ଡିଲର୍ସ ଅଛନ୍ତି ବାଲେଶ୍ୱରରେ, ମିସ୍କ୍ରିଏଣ୍ଟସ୍ ଅଛନ୍ତି ଯେଉଁମାନେ କି ଏଇଠି ଆସିକି ସବୁ ପ୍ରକାର କ୍ରାଇମ୍ କରୁଛନ୍ତି, ପ୍ଲସ୍ ଚୋରି ଛିନ୍ତାଇ କରୁଛନ୍ତି, ସେ ଆଇଦର ବାହାର ହୋଇଥାନ୍ତୁ, ବର୍ଡର ଷ୍ଟେଟ୍ ବାହାରୁ ଆସିଥାନ୍ତୁ, କିମ୍ବା ଲୋକାଲାଇଟ୍ସ ଚୋର ହୋଇଥାନ୍ତୁ, ତ ସମସ୍ତଙ୍କୁ ସେମାନେ ଗୋଟେ 2 ସପ୍ତାହ ଭିତରେ ନ୍ୟାପ୍ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଓ ଆମେ ପ୍ରତିଶ୍ରୁତି ଆଜି ସମସ୍ତଙ୍କ ସାମ୍ନାରେ ଦେଇଛନ୍ତି, ଯଦି ପ୍ରତିଶ୍ରୁତି 1-2 ସପ୍ତାହ ଭିତରେ ଯଦି ସେ ନ ପାଳନ ହେଲା ତାହେଲେ ଆମ ଯେତିକି ଅଛନ୍ତି ଷ୍ଟୁଡେଣ୍ଟସ୍ ମାନେ ପ୍ଲସ୍ ଲୋକାଲାଇଟ୍ସ ମାନେ ଆମେ FM କଲେଜ ରାସ୍ତା ଅବରୋଧ କରିବୁ ଓ ଆନ୍ଦୋଳନ ଜୋରଦାର ହେବ। ଏବେ ସମଗ୍ର ବାଲେଶ୍ୱର ଅଞ୍ଚଳରେ ଚର୍ଚ୍ଚା। ଏସ୍ପି ସୁଧାଂଶୁ ମିଶ୍ରଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଜିଲ୍ଲାର ପୋଲିସ କର୍ମଚାରୀମାନେ ମେଳି ବାନ୍ଧିଛନ୍ତି। ଆଉ ଲୋକଙ୍କୁ ସୁରକ୍ଷା ଦେବା କାମ ଅପେକ୍ଷା ନିଜ ନିଜ ପତିଆରା ବଢ଼ାଇବା କାମରେ ଲାଗିଛନ୍ତି ପୋଲିସ ବାବୁମାନେ। ସେପଟେ ପୂର୍ବାଞ୍ଚଳ IG କହିଛନ୍ତି ଜିଲ୍ଲାରେ କିଛି ପୋଲିସ କର୍ମଚାରୀ ଅଭାବ ଥିଲେ ବି ଆମେ ମିଳିମିଶି କାମ କରିବା ଏବଂ ଅପରାଧୀମାନଙ୍କୁ ଧରିବାରେ ସଫଳ ହେବା। We will ensure that whatever the staff capacity is there, we will give the best and public 100% satisfied hove, kichi problem hovani. We will arrest all the accused criminals, gangsters, drug, whatever the people are involved, we will catch everybody. ଜିଲ୍ଲାରେ ଅନ୍ତରାଜ୍ୟ ଲୁଚେରା ଗ୍ୟାଙ୍ଗ ସମ୍ପୂର୍ଣ୍ଣ ଭାବେ ଆକ୍ଟିଭ। ଖୋଲାଖୋଲି ଭାବେ ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀ। ବାଲେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ତାପସଙ୍କ ସହ ସଞ୍ଜୟ କୁମାର, ଅର୍ଗସ୍ ନ୍ୟୁଜ୍।